ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଫିଲ୍ମ ଗୋଷ୍ଠୀ ସୁନ୍ଦର ଏପିସୋଡ଼କୁ। ଆଜି ଆମେ ଆସିଛୁ ବୌଦ୍ଧର ମ୍ୟୁଜିୟମ୍ରେ। ଆଜି ଜାନୁଆରୀ 2 ବୌଦ୍ଧର ପ୍ରତିଷ୍ଠା କରିଛୁ। ତ ଭିଡ଼ରେ ସାଇଡ଼୍ରେ ଅଛନ୍ତି ଆମର ଅଶୋକ, ଯିଏକି ଭିଡ଼ରେ ସାହାଯ୍ୟ କରୁଛନ୍ତି, ଆଉ ବଡ଼ ଭାଇ ଆମର ଅଛନ୍ତି ମଣ୍ଟୁ ଭାଇ। ଖୁସି ଲାଗିଲା, ଗୋଟେ ପ୍ରାଉଡ଼୍ ଫିଲ୍ ଲାଗିଲା ଯେ ନା ବୌଦ୍ଧ ମାଟିରେ ବି ଥିଲେ ସ୍ୱାଧୀନତା ସଂଗ୍ରାମୀମାନେ। ତ ତାଙ୍କ ହୃଦୟରୁ ଜଣାଉଛି, ଦେଖିପାରୁଥିବେ ସ୍ୱାଧୀନତା ସଂଗ୍ରାମୀମାନେ ତାଙ୍କର ବହୁତ ପୁରୁଣା ପୁରୁଣା ଫଟୋଗୁରା ଅଛି। ଏଇଟା ଏବେ ଆମେ ନେକ୍ସଟ ରୁମ୍କୁ ଆସିଲେ, ଯେଉଁଟା ବୌଦ୍ଧର ପୁରାତନ ପଥରରେ ଯେଉଁଟା କୀର୍ତ୍ତିମାନ ହେଇଛି, ଦେଖିପାରୁଥିବେ ଏଠି। ଆଉ ଏଠି ଯେଉଁ ଦେଖୁଛନ୍ତି ଆପଣ ଯେଉଁ ଛୋଟ ଛୋଟ ପଥର କଣିକା ଗୁରା ଦେଖନ୍ତୁ, ଏଇଟା ବହୁତ ପୁରାତନ ପଥର ଗୁରା, ଯେଉଁଟାକି ବହୁତ ବର୍ଷ ବର୍ଷ ଶହ ଶହ ବର୍ଷ ପୂର୍ବରୁ ଯେଉଁଟା ଏ ପଥର ଗୁରା ଏଠି ଥିଲା, ଯେଉଁଟାକି ଆମେ କେବେ ଜାଣିନଥିଲୁ। ଏବେ ହିଁ ଏସବୁ ଜିନିଷ ଗୁରା ଏଥିରେ ଦେଖିପାରୁଛୁ। ଆଉ ଏଠି ବାହାରୁ ଲୋକମାନେ ଆସୁଛନ୍ତି, ପର୍ଯ୍ୟଟକମାନେ ଏ ପଥର ଗୁରା ଦେଖିବାକୁ ତାଙ୍କୁ ବହୁତ ଖୁସି ଲାଗେ, ଯେହେତୁ ସବୁବେଳେ ସମସ୍ତଙ୍କୁ ଓଲ୍ଡ ଇଜ୍ ଗୋଲ୍ଡ ଯେଉଁ କୁହାଯାଏ ସେଇ ଜିନିଷ ଦେଖିପାରୁ। ଏବେ ଯେଉଁ ପଥର ଅଛି ଏଥିରେ ଆମର କର୍ଜ, ଯେଉଁଟାକି ଆମର ଫାୟାର ସୃଷ୍ଟି ହେଉଥିଲା, ଯେଉଁ ପଥର ଯେମିତି ଘସିକି ଯେଉଁ ନିଆଁ ବାହାର କରୁଥିଲେ, ଏଇଟା ହେଉଛି ସେଇ ପଥର ଥିଲା। ଆଉ ଯେଉଁ ଆଗକାଳ ଯେଉଁଟା ୟୁଜ୍ କରାହେଉଥିଲା ତା ପାଖରେ ଦେଖନ୍ତୁ, ଯେଉଁ ପଥର ଗୁରା ଦେଖାଉଛି ସେଇଟା ହେଉଛି ବ୍ଲେଡ଼, ଯେଉଁଟା ଯେଉଁ ପୂର୍ବ ପଥର ଯେଉଁ ପଥର ଥିଲା ତାକୁ ଯେମିତି ବ୍ଲେଡ଼୍ରେ ତିଆରି କରୁଥିଲେ ସେମାନେ, ବହୁତ କିଛି ଟେକ୍ନିକ୍ ଥିଲା। ଆଜିକା ଡେଟ୍ରେ ଏମିତି ବ୍ଲେଡ଼୍ ବହୁତ କିଛି ଚେଞ୍ଜ ହେଇଯାଇଛି, ଦେଖିପାରୁଥିବେ କେମିତି ଉପରେ ଡେକୋରେସନ୍ କରାହେଇଛି, ଦେଖନ୍ତୁ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ ଯିବା ନେକ୍ସଟ ରୁମ୍କୁ। ନେକ୍ସଟ ରୁମ୍ରେ ଆମେ ଦେଖିବା ଏଇଟା, ଏଇଟା ତ ଖାସ୍ କରି ମେହର ଭାଇମାନେ ଜାଣିଥିବେ, କାହିଁକିନା ତାଙ୍କର ଏଇଟା ଯେଉଁଟା ଆମର ସମ୍ବଲପୁରୀ ଶାଢ଼ୀ, ମାନେ ଯେଉଁଟା ପୁରା ସୂତିକୁ ଖୋଦାକୁ ପୁରା
ବହୁତ ପ୍ରିୟ, ଦେଖିବାକୁ ବହୁତ ଭଲ ଲାଗୁଛି ଏଇସବୁ ଶାଢ଼ୀ ଗୁଡ଼ା, ଯେଉଁଟାକି ଏଇ ଶାଢ଼ୀ ପାଇଁ ବୋଲି ଆମେ ମାନେ ଟୋଟାଲ ପଶ୍ଚିମ ଓଡ଼ିଶା ଗର୍ବିତ, କାହିଁକିନା ଏଇଟା ପୂର୍ବ ଓଡ଼ିଶାରେ ଏଗୁଡ଼ା ସବୁ ଜିନିଷ ଦେଖନ୍ତିନି ସେମାନେ, ମାନେ ତ ଏଇ ଏଇ ଜିନିଷ ବହୁତ ଭଲ ପାଆନ୍ତି ସେମାନେ, ଯେଉଁ ମାନେ ଆମର ଯେଉଁ ଶାଢ଼ୀ ବନାଇବା ପାଇଁ ଯେଉଁ ସାମଗ୍ରୀ ଦରକାର ହୁଏ, ଅରଟ ହଉ ମାନେ ବହୁତ ଗୁଡ଼ିଏ ଜିନିଷ ଏଠି ହିଁ ଅଛି, ଦେଖନ୍ତୁ ଟିକୁ ହିସାବରେ ଯେମିତି ଡିଜାଇନ୍ କରା ଅଛି, ବହୁତ ପୁରାତନ ଯୁଗ ଯେଉଁଟା ୟୁଜ୍ କରାହେଉଥିଲା ପୂର୍ବରୁ ସେସବୁ ଜିନିଷ ଗୁଡ଼ା ଏଥିରେ ଅଛି। ଏବେ ଦେଖି ପଡ଼ୁଥିବେ ମେସିନ୍, ଏ ମେସିନ୍ରେ କ'ଣ ହେଉଛି ମୁଁ ଜାଣିନି, ବଟ୍ ଏଇଟା ଯିଏ ତିଆରି କରୁଥିବେ ସେମାନେ ଜାଣିପାରୁଥିବେ, କିନ୍ତୁ ମୋତେ ଦେଖିଲାକୁ ବହୁତ ଭଲ ଲାଗୁଛି, ବହୁତ ପୁରୁଣା ପୁରୁଣା ସାମଗ୍ରୀ ଏଠି ଅଛି। ତ ଚାଲନ୍ତୁ ଯେଉଁ ନେକ୍ସଟ, ବୌଦ୍ଧରେ ସବୁ ପର୍ଯ୍ୟଟନ ସ୍ଥଳୀ ଅଛି ଏସବୁ ଜିନିଷ ଗୁଡ଼ା, ମୁଁ ଆପଣଙ୍କୁ ତ ଟୋଟାଲ ଡିଟେଲ୍ସରେ କହିପାରିବି, ମୁଁ ଆପଣଙ୍କୁ ନର୍ମାଲି ଯେଉଁଟା ମେନ୍ ମେନ୍ ନାଇପଡ଼ା ଗୁମ୍ଫା ଦେଖି ପଡ଼ୁଥିବେ ଏବେ, ଯେଉଁଟା ମେନ୍ ମେନ୍ ଗୋଟା ମୁଁ କହିଦେଉଛି, ଏଇଟା ହେଉଛି ଆମର ସ୍ୱର୍ଗୀପାଲି ୱାଟରଫଲ୍, ଯେଉଁଟା ବହୁତ ପାଖରୁ ସେଇ କମ୍ ବାଟ ହବ, ଏଇଟା ହେଉଛି ଲାଗ୍ ପର୍ବତ ଡ୍ୟାମ୍, ଡମ୍ବର ଘାଟ ଯେଉଁଟା ଅଛି ଆମର ଏଠି ପାଖ ହବ 10-12 କିଲୋମିଟର ହବ, ତାମ୍ବିଦର ବହୁତ ବଢ଼ିଆ ଜାଗା, ଆମେ ଏ ବର୍ଷ ଯାଇଥିଲୁ ଭୋଜି କରିବାକୁ, ଏଇଟା କୁମ୍ଭିଦର ଆଠମଲ୍ଲି ପାଖରେ ଅବସ୍ଥିତ, ବହୁତ ବଢ଼ିଆ ଜାଗା ଏଇଟା ବି ଗୋଟେ ଅଛି। ତ ବହୁତ ଭଲ ଭଲ ପ୍ଲେସ୍ ଅଛି ଦେଖିପାରୁଥିବେ, ଡାମକୁଜ ଡ୍ୟାମ୍, ଏ ଜାଗାକୁ ତ ମୁଁ କେବେ ଭିଜିଟ୍ କରିନି କିନ୍ତୁ ଫଟୋରେ ବହୁତ ଭଲ ଲାଗୁଛି, ତ ଏ ଜାଗାକୁ ଦିନେ ନା ଦିନେ ଯିବାକୁ ହେବ, ଆଉ ସେ ଜାଗା ହେଲେ ମୁଁ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କୁ ଭିଡ଼ିଓ ପକାଇଦେବି। ଏଇଟା ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଯେଉଁ ୟୁଜ୍ କରା ହେଉଥିଲା ଆମର ବୌଦ୍ଧସ୍ୱରରୁ ଯାଇଥିଲା, ଏସବୁ କାଠ ଗୁଡ଼ା ନିମ୍ବ କାଠ ଯେଉଁଟା ଦେଖିପାରୁଥିବେ କେତେ ଫିନିସିଂ ଲାଗୁଛି, ଏସବୁ ଜିନିଷ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ରଥରେ ଏଇଟା ସବୁ ୟୁଜ୍ କରାହେଇଥିଲା। ଆଉ ଦେଖିପାରୁଥିବେ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ଯେଉଁ ଆମର ଜଙ୍ଗଲରୁ ଗଛ କଟା ହେଉଥିଲା, ବନ ବିଭାଗର ଲୋକମାନେ ଅଛନ୍ତି ସମସ୍ତେ ଦାୟୀ ଫଟୋ, ଏଇଟା ଆମ ବୌଦ୍ଧର ସବୁଠୁ ପୁରୁଣା ବୁଦ୍ଧ ମୂର୍ତ୍ତି, ଯେଉଁଟାକି ଦେଖିବାକୁ ବାହାରୁ ବହୁତ ଲୋକମାନେ ଆସନ୍ତି, ଦେଖିପାରୁଥିବେ ଫଟୋ କେମିତି ଲାଗୁଛି। ଏଇଟା ହେଉଛି ଶ୍ରୀ ହନୁମାନ ଟେମ୍ପଲ୍, ଯେଉଁଟା ପାଣି ଭିତରେ ବହୁତ ସୁନ୍ଦର ଲାଗେ, ଯେଉଁଟା ପାଣି ଥିଲା ସମୟରେ ସେଇ ସୌନ୍ଦର୍ଯ୍ୟ ଦେଖିବାକୁ। ଏଇଟା ହେଉଛି ଆମର ଚାରଶମ୍ଭୁ ଟେମ୍ପଲ୍, ଯେଉଁଟାକି ବହୁତ ବର୍ଷ ପୁରୁଣା ଟେମ୍ପଲ୍, ଏଇଟା ରାମେଶ୍ୱର ଟେମ୍ପଲ୍ ବହୁତ ଟାଉନ୍ ଭିତରେ ଅବସ୍ଥିତ, ଏଇଟା ଏଇଟା ଆମ ଛତ୍ରଙ୍କ ପାଖରେ ଗୋଟେ ଗୋଟେ ବହୁତ ବଡ଼ ବିରାଟ ବଡ଼ ପାହାଡ଼ ଉପରେ ଏଇ ମନ୍ଦିରଟା ଅଛି, ମୁଁ କେବେ ଭିଜିଟ୍ କରିନି। ଆଉ ଏଇଟା ଭୈରବୀ ଟେମ୍ପଲ୍ ଆମର ପୁରୁଣା କଟକ ପାଖରେ, ଏଠୁ 30 କିଲୋମିଟର ହବ। ତ ଚାଲନ୍ତୁ ଆଉ ଗୋଟେ ରୁମ୍କୁ ଯିବା, ଏଇଟା ହେଉଛି ବୌଦ୍ଧର ବିରାଟ ବଡ଼ ମହାନଦୀ ବ୍ରିଜ୍ କୁହାଯାଏ ଯାହାକୁ, ଆଉ ବୌଦ୍ଧରେ ଆମର ସ୍ୱଚ୍ଛତାକୁ ନେଇକି ଯେଉଁଟା ସେ ଜିନିଷ ଆପଣ ତଳେ ଦେଖିପାରୁଥିବେ, ଉପରେ ଦେଖନ୍ତୁ କେନ୍ଦ୍ରୀୟ ବିଦ୍ୟାଳୟ ଯେଉଁଟା ବୌଦ୍ଧରେ ବହୁତ ସୁନ୍ଦର ବଡ଼ ସ୍କୁଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଏଇଟା ଆଦର୍ଶ ବିଦ୍ୟାଳୟ ଏବେ ନୂଆରେ ଓପନ୍ ହେଇଛି, ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଆପଣ ବି ଦେଖିପାରୁଥିବେ ଫଟୋରେ ଏସବୁ ଜିନିଷ ଗୁଡ଼ା। ଚାଷବାସ ଏଠି ବହୁତ ଗୁଡ଼ିଏ ପାମ୍ ଚାଷ ହେଉଛି, ତା'ପରେ ଯେଉଁଟା କ୍ଷୁଦ୍ର ଜଳସେଚନ ବିଭାଗର ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରିରେ ଯେଉଁଟା ଯେତେଟା ଜାଗା ହେଇଛି ସେସବୁ ଜିନିଷ ଗୁଡ଼ା ଫଟୋ ଦେଖିପାରୁଥିବେ, ଟୋଟାଲ ଡିଟେଲ୍ସ ତ କହିହେବନି ଭିଡ଼ ଚାହିଁ। ଏବେ ଯେଉଁ ଦେଖୁଛନ୍ତି ଏଇଟା ଆମ ବହୁତ ପୁରୁଣା ଯୁଗର ପତ୍ର କୁହାଯାଏ, ପୁରୁଣା ରେଡ଼ିଓ, ପୁରୁଣା ଟିଭି ଦେଖିପାରୁଥିବେ, ଯେଉଁଟା ଯେଉଁମାନେ ଦେଖିନାହାନ୍ତି ତାଙ୍କ ପାଇଁ କହୁଛି, ଗୀତ ଶୁଣିବା ଯନ୍ତ୍ର ଯେଉଁ କ୍ୟାସେଟ୍ କୁହାଯାଏ, ଡ୍ୟାନ୍ସ ଓଡ଼ିଶୀ ଡ୍ୟାନ୍ସ ଦେଖିପାରୁଥିବେ, ବାଦ୍ୟଯନ୍ତ୍ର ଭାବରେ ଆପଣ ଏମିତି ଜିନିଷ କେଉଁଠି ଆଗରୁ ଦେଖିନାହାନ୍ତି, ମୁଁ ସିଧା କଥା ଆଗରୁ ମୁଁ କହିଦେଉଛି। ଆଉ ଏଠି ଦେଖନ୍ତୁ ଆମର ପୁରାତନ ଯୁଗରୁ ଯେଉଁଟା ୟୁଜ୍ କରାହେଉଥିଲା, ଯେଉଁ ଆମର ପର୍ବପର୍ବାଣି ଯେଉଁଟା ୟୁଜ୍ କରାହୁଏ, ଯେଉଁ ବାଜା ନିଶାନ ସବୁ ହୁଏ, ବାବାରେ ଜିତୁ ଭାଇ ଫଟୋ ଉଠୁଛନ୍ତି, ଭିଡ଼ିଓରେ ପଳାଇ ଆସିଛନ୍ତି ଆଉ କ'ଣ କରିବା, ଆସିଲେ ଭାଇଟା ଆଉ ଦେଖିପାରୁଥିବେ କୁଲା ଫୁଲା ଯେଉଁଟା ପ୍ରାଚୀନ ଜାଗାର ସବୁ ଜିନିଷ ଗୁଡ଼ା ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି। ଏବେ ଦେଖୁ କୀର୍ତ୍ତିମାନ ଆମ ଯେଉଁଟା ବୌଦ୍ଧସ୍ୱର ଯେଉଁଥିପାଇଁ ଅଧିକା ଫେମସ୍, ଯେଉଁ ଏ ଯେଉଁ ଚାନ୍ଦୁଆ କୁହାଯାଏ, ଚାନ୍ଦୁଆକୁ ସେ କେମିତି ଭାବରେ ବନେଇଛନ୍ତି ଦେଖନ୍ତୁ, ଏଇଟା କେଉଟମାନେ ମାଛମାନେ ଯେଉଁ ଧରନ୍ତି ତାଙ୍କର ଇକ୍ୱିପମେଣ୍ଟ ଗୁଡ଼ା ସବୁ ଦେଖିପାରୁଥିବେ, ନା ମୁଁ ଜାଣିନି ବଟ୍ ମୋତେ ଲାଗୁଛି ସେହିସବୁ ଜିନିଷ କାହିଁକିନା ମାଛରେ ଏସବୁ ୟୁଜ୍ କରାହୁଏ ବୋଲି। ଏଇଟା ଲଙ୍କଳ ପଥେ ଲଙ୍କଳ, ହଁ ଲଙ୍କଳ, ଏଇଟା ବହୁତ ପୁରୁଣା ପୁରୁଣା ଜିନିଷ ଗୁଡ଼ା ଦେଖିଲେ ତ ଖୁସି, ଜାଲ ଦେଖିବ ଖୁସି ଲାଗେ। ଏଇଟା ଆସିଲା ପାଇଁ ହତିଆର ବନ୍ଧୁକ ଟାଙ୍ଗିଆ ଦେଖିପାରୁଥିବେ କେମିତି ଖତରନାକ ହେଇଛି, ପୂର୍ବକାଳରେ ଏସବୁ ହିଁ ୟୁଜ୍ କରାହେଉଥିଲା ଆମ ବୌଦ୍ଧ ଡିଷ୍ଟ୍ରିକ୍ଟରେ, ମଣ୍ଟୁ ଭାଇ ବି ପଳାଇ ଆସିଲେ ଚଳିବ, ଖାସ ପଳାଇ ଅଛି। ଚାଲନ୍ତୁ ଆଉ ଗୋଟେ ରୁମ୍କୁ ଯିବା, ବାବାରେ କି ଖଣ୍ଡା କି ବନ୍ଧୁକରେ ବାବା, ଏଇଟାକୁ କୁହାଯାଏ ଅରିଜିନାଲ ତଲୱାର, ଦେଖିପାରୁଥିବେ ଖଣ୍ଡାର ବହୁତ ପୁରୁଣା ହେଇଯାଇଛି, ବଟ୍ ଆଗରୁ ଏଇଟା ପୂର୍ବପୁରୁଷମାନେ ଏଠି ୟୁଜ୍ କରୁଥିଲେ ଏସବୁ ଜିନିଷକୁ।
ଏଇଟା ବି ବାପରେ ବହୁତ ଖତରନାକ ହେଇଯାଏ ଏସବୁ ଜିନିଷ ଦେଖିଲେ ଡର ଲାଗୁଛି। ସେ କାଳରେ କେମିତି ଏଥିରେ ଯୁଦ୍ଧ ହେଉଥିବ ସେସବୁ ଜିନିଷ ମାନେ ବହୁତ ଗୋଟେ ହତିଆର ଅଛି ଯେଉଁଟାକି ପୂର୍ବ କାଳରେ ଯାହା ବି ବ୍ୟବହୃତ ହେଉଥିଲା। ଏବେ ଚାଲନ୍ତୁ ନେକ୍ସଟ ରୁମ୍କୁ ଯିବା। ଏଠି ଆମ ତାଳପତ୍ରରେ ଯେଉଁ ଲେଖା ହେଇଥାଏ ଯେଉଁ ଯେଉଁ କୁହନ୍ତି ସେଇଟା କମ୍ ମୁଁ ତ ଜାଣିନି, ଜାତକ ଫାତ ମୁଁ ଖାଲି ଦେଖିଥିଲି। ଏଇଟା ଆମର ବହୁତ ବହୁତ ମାଟି ବିଷୟରେ ବହୁତ କିଛି ଲେଖା ହେଇଛି ଏସବୁ ତାଳପତ୍ରିକାରେ। ଏବେ ଆମେ ଯିବା ପୁରୁଣା ପଇସା ସେକ୍ସନ୍କୁ, ଦେଖିପାରୁଥିବେ ଏସବୁ ପୁରୁଣା ପଇସା। ବହୁତ ଖୁସି ଲାଗେ ଛୋଟବେଳେ ଏମିତି ପଇସା ଗୁରା ଆମେ ଦେଖୁ, କିନ୍ତୁ ଆଜିକା ଡେଟ୍ରେ ଆଉ ଦେଖିପାରୁନୁ। ବହୁତ ପୁରୁଣା ପଇସା, ଏଇଟା ତମ୍ବାର ସବୁ ପଇସା ଗୁରା ଯେଉଁଟାକି ବହୁତ ଭ୍ୟାଲ୍ୟୁ ଆଜିକା ଡେଟ୍ରେ। ବହୁତ ପୁରୁଣା ପଇସା ଆମ ବୌଦ୍ଧ ମାଟିର ବହୁତ ପୁରୁଣା ପଇସା। ଏଇଟା ହେଉଛି ଉପରେ ଯେଉଁ ଦେଖିଛନ୍ତି ବିଦେଶୀ ପଇସା ଗୁରା ସବୁ ଫରେନ୍ କଣ୍ଟ୍ରିର ପଇସା ଗୁରା ବହୁତ ପୁରୁଣା ପୁରୁଣା। ଏଠି ଆସିଲା କିଛି ଇନଷ୍ଟ୍ରୁମେଣ୍ଟ ଅଛି ଯେଉଁଟାକି ନା ମୁଁ ବି ଠିକ୍ସେ କହିପାରିବିନି, କିନ୍ତୁ ଦେଖିବାକୁ ବହୁତ ଭଲ ଲାଗୁଛି। ଦେଖିବେ ତ ବହୁତ ପୁରୁଣା ପୁରୁଣା ଜିନିଷ ଡେକୋରେଟ୍ କରିଛନ୍ତି। ବାପରେ ଲୋକେସନ୍ ଦେଖନ୍ତୁ କେମିତି ମ୍ୟୁଜିୟମ୍ରେ କେମିତି ସାଇଜ୍ରେ ରଖାଯାଇଛି ଲୋକଙ୍କୁ ଆଟ୍ରାକ୍ଟିଭ୍ କରିବା ପାଇଁ, ବହୁତ ଭଲ ଲାଗେ। କିଛି ନୂଆ ଜିନିଷ ଆଡ଼୍ କରାଯାଇଛି, କିଛି ଲୋକଙ୍କୁ ଦେଖିଲେ ଯେଉଁଟା ଆଟ୍ରାକ୍ଟିଭ୍ ହେବେ ଯେଉଁ ଜିନିଷ ପାଇଁ ବୋଲି। ଆଜିକା ଡେଟ୍ରେ ବହୁତ ବର୍ଷ ହେଲା, ବହୁତ ବର୍ଷ ପରେ ମ୍ୟୁଜିୟମ୍ରେ ଯେଉଁଟା ଷ୍ଟାର୍ଟ ହେଇଛି ଏଇଟା ଆମକୁ ଖୁସି ଲାଗେ। ବାହାର ଲୋକ ବାହାର ଡିଷ୍ଟ୍ରିକ୍ଟ ଲୋକମାନେ ଆସିକି ବହୁତ ଏତେ ମାନେ ଯେଉଁ ତା'ର ଏ ବିଷୟରେ କହୁ ମାନେ କହୁଛନ୍ତି ତା'ର ଗୁଣ ବିଷୟରେ। ଦେଖିପାରନ୍ତୁ ଟାଙ୍ଗି ଟାଙ୍ଗିଆ ଟାଙ୍ଗିଆ ଆଗକାଳର ସବୁ ପୁରୁଣା ପୁରୁଣା ଜିନିଷ ଗୁରା ସବୁ ଜିନିଷ। ଏଇଟା ପାଲେସ୍ରେ ଆସିଲା, ଏଇଟା ଯେଉଁ ଦେଖୁଛନ୍ତି।